ବରିଷ୍ଠ ବିଜେଡି ରାଜନେତା ସୂର୍ଯ୍ୟ ପାତ୍ରଙ୍କ ବିୟୋଗ। ବିଜେଡି ନେତା ସୂର୍ଯ୍ୟ ପାତ୍ର ଛଅ ଥର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏମ୍ଏଲ୍ଏ ଓ ଏମ୍ପି ପଦବୀରେ ରହିଥିଲେ ଏବଂ ଅନେକ ମନ୍ତ୍ରୀ ପଦବୀରେ କାର୍ଯ୍ୟ ତୁଲାଇ ଆସୁଥିବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର 75 ବର୍ଷ ବୟସରେ ପରଲୋକ ହୋଇଛି। ଓଡ଼ିଶାର ସମସ୍ତ ବିଜେଡି ନେତାମାନଙ୍କ ମନରେ ବହୁତ ଦୁଃଖ ପ୍ରକାଶ କରିବା ସହିତ ଶ୍ରୀ ପାତ୍ରଙ୍କ ବାସଭବନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ¡Gracias!
Hey!
ब्यूरो रिपोर्ट संगस्तवी।